ଗୁଡ଼ ରଖିବ ଗୁଡ଼, ଏଇ ଡାକ ଡାକି ଡାକି ମଉସା ବୁଢ଼ା ହେଲେଣି। ଯେତେବେଳେ ଗୁଡ଼ ଟଙ୍କାଏରେ 2 ମାଣ ଥିଲା, ସେଇଦିନୁ ଗୁଡ଼ ବିକୁଛନ୍ତି ଯେ ଏବେ ବାଳ ପାଚିଲାଣି, ଦାନ୍ତ ବି ଗଳି ପଡ଼ିଲାଣି, କିନ୍ତୁ ତାଙ୍କ ଗୁଡ଼ ବିକ୍ରି ବନ୍ଦ ହୋଇନି କି ମୁହଁରୁ ହସ ମଉଳିନି। ଆମେ ପିଲାଦିନୁ ଯେମିତି ଦେଖିଥିଲୁ, ଆଜି ବି ଠିକ୍ ସେମିତି ଦେଖୁଛୁ। ଗୁଡ଼ ରଖିବ ଗୁଡ଼। ଚାଲନ୍ତୁ ତାଙ୍କ ସହ କଥା ହେବା। ମଉସା, ନାଁ କ'ଣ କହିଲ? ଗୋଲେଖ ସାହୁ। ଘର କେଉଁଠି? ଶିମିଳିପାଟଣା। ଆ କ'ଣ, କେତେ ବର୍ଷ ହେଲାଣି ଗୁଡ଼ ବିକୁଛ? ଏ ଏଇଟା ଟଙ୍କାରେ 2 ମାଣ ବେଳୁ। ହଁ, ଏବେ କେତେ? ଏବେ 50। ହଁ, ଆଉ କ'ଣ, କେତେ ବର୍ଷ ହେଲା ହେଲାଣି ତମର ବୟସ? 62। 62? କେଉଁ କେତେ ଗାଁ ବୁଲୁଛ? ଏ ଗାଁ କ'ଣ, ଏଇ ତମ ଗାଁ, ଏଇ ଭାପୁର, ଏଇ ମାନେ ଆଉ କୁଆଡ଼େ ଏତିକି। କେତେଟା କେତେଟା ବେଳେ ଯାଏଁ ବୁଲିବ? ଏ 10ଟା 11ଟା ପର୍ଯ୍ୟନ୍ତ, ତାର ପଳେଇବ। ହଁ। ଆଉ କ'ଣ ଖାଇକି ଆଇଛ? ଏ ଚା ଜଳଖିଆ, ଆଉ କ'ଣ। ଆଉ ଭାତ କେତେବେଳେ ଖାଇବ? ଭାତ 12ଟା ଅଛି ଘରକୁ ଗଲେ। ହଁ। ଆଉ ଆଉ ସମସ୍ତେ ଭଲ ଅଛନ୍ତି? ହଁ। ଆଉ ପୁଅ ଝିଅ ନାତି ନାତୁଣୀ ସମସ୍ତେ ଅଛନ୍ତି? ହଁ, ଏରା ସବୁ ଭଲ ଅଛନ୍ତି। ଭଲ ଅଛନ୍ତି। ଆଉ ଦେଖିଆ ଟିକେ ଗୁଡ଼ ଦେଖେଇଲ। ଇଏ ଏଇ ଗୁଡ଼ ଏରା ସବୁ କ'ଣ, ମାନେ ଘଣା ଯୋଉ ଆଖୁ ଏଠି? ମେସିନ୍ ପେସା। ମେସିନ୍ ପେସା, ଶାଳ ପେଡ଼ା ନୁହେଁ? ନାଇଁ। ଦେଖିଆ ଟିକେ, ଦେଖିଆ। ଭିଡ଼ିଓ କଲିଂ କରିବି ନେଉଛନ୍ତି, ଚାଲିବେ। ଏଇ ଏଇ ସାଇକେଲରେ ବୁଲୁଛ? ହଁ। ଭୁବନେଶ୍ୱର ପାର୍ଟିର ମୋର 5ଟି ଅଛନ୍ତି, ସେ ସବୁ ଗୁଡ଼ ନେଉଛନ୍ତି, ସିଆଡ଼େ ଭୁବନେଶ୍ୱର ପଠାଉଛନ୍ତି। ଏ ରାଣୀପାଳର ବେଶୀ। ମଉସା, ଗୁଡ଼ ମିଠା କି ପିତା ଲାଗୁଛି? ଏରା ପିତା ଗୁଡ଼ା ଆଣୁଥିଲୁ ବା, ଏରା ଛୁଆଙ୍କୁ ଭଣ୍ଡେଇକି ନେଇକି ପଳଉଛି। ଏଇଠି ପାଣି ରଖିଛ ଟିକେ ହାତ ଧୋଇବାକୁ? ହଁ ହଁ, ହାତ କନା ଆଉ ପାଣି ନ ରହିଲେ କେମିତି ହବ? ମହୁଲିଆ ହସ। ଏଇଟା ଏଇଟା ମୁଣି, ଏଇଟା ମୁଣି, ଏଇ ଥଳି ନା, ଏଇ ସାଇକେଲରେ ଚାଲିଛି। ହଁ, ଗଲାଣି ଆଉ ବୁଢ଼ା ଆଉ କ'ଣ।